ବିଧବା ମା ଉପରେ ଭେଣ୍ଡିଆ ପୁଅର ବୋଝ। ଯେଉଁ ବୟସରେ ପୁଅ ମାଆକୁ ଚଳାଇବା କଥା, ସେହି ବୟସରେ ମା ଉପରେ ବୋଝ ପାଲଟିଛି ପୁଅ। ଇଏ ହେଉଛନ୍ତି ବାପି ଗୋଛାୟତ, ବୟସ 32 ବର୍ଷ। ଦିନ ଥିଲା ତାମିଲନାଡ଼ୁରେ ଦାଦନ ଖଟି ପଇସା ରୋଜଗାର କରୁଥିଲେ। ମା ପୁଅ ଭଲରେ ଚଳୁଥିଲେ, ମାତ୍ର ଏବେ ବାପିଙ୍କ ଗୋଡ଼ରେ ପଡ଼ିଛି ବେଡ଼ି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ରଙ୍ଗପାଣି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାପିଙ୍କ ବାପାଙ୍କର 10 ବର୍ଷ ତଳୁ ଦେହାନ୍ତ ହୋଇଯାଇଛି, ଆଉ ଏବେ ଏହି ବିଧବା ମା ହିଁ ବାପିଙ୍କ ଭରସା। ଆଜିକୁ 7 ବର୍ଷ ହେବ ଏଭଳି ଶିକୁଳିରେ ବନ୍ଧା ଜୀବନ ବଞ୍ଚୁଛନ୍ତି ବାପି, ଆଉ ଅର୍ଥ ନଥିବାରୁ ପୁଅର ଚିକିତ୍ସା କରାଇପାରୁନି ମା। 33 ବର୍ଷ ହେଲାଣି। କ'ଣ ହେଇଥିଲା? ମାଆରେ ଥିଲା, ମାଆରେ ଥିଲା, ତାପରେ କି ହେଲା ମୁଁ ଆଉ ଜାଣେନି। କେତେ ବର୍ଷ ହେଲା ଏମିତି ଚେନ୍ କଡ଼ାରେ ବନ୍ଧା ହେଇକି ରହିଲା? 7 ବର୍ଷ କାନ୍ତୁରୁ ହେଲାଣି। ତେବେ ଏ ବାବଦରେ ହସ୍ପିଟାଲ କେଡ଼େ ନେଇକି ଥିଲେ କି? ପଇସା ପତ୍ର ପାଉନି, ଆଉ କେଡ଼େ ନେମି, ମୁଁ ତ ଦୁଃଖ କନେ ଖାଇନି, ଆଉ କେଡ଼େ ପଇସା ପତ୍ର ପାଇମି ନେମି। ସେଇଟା ଯାଇଥିଲା ତାମିଲନାଡ଼ୁ, ଆସିକି ଏଇଠି ମୁଣ୍ଡ ଖରାପ ହେଲା, କିରମି କିରମି ଏଇଠି ବେଶୀ ହେଲା, ଆଉ ଭଲ ହେଉନି। ମେଡ଼ିକାଲ ନେଇଥିଲୁ। କେଉଁ ମେଡ଼ିକାଲ? କଟକ ମେଡ଼ିକାଲ। କ'ଣ ହେଲା ସେଠି? ଭଲ ହେଇପାରିଲାନି, ପଇସା ପତ୍ର ଅଭାବରୁ ଫେରି ଆଇଲୁ। ହସ ଖୁସିର ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବାପି ମାନସିକ ଭାରସାମ୍ୟ ହରାଇବା ପରେ ଶେଷରେ ପୁଅର ଗୋଡ଼ରେ ବେଡ଼ି ପକାଇଲା ମା। ସବୁଠୁ ଦୁଃଖର ବିଷୟ ହେଉଛି, ବହୁ ଦୁର୍ଦ୍ଦିନରେ ଦିନ କଟୁଥିଲେ ବି ଏହି ପରିବାରକୁ ନା ମିଳୁଛି ଭତ୍ତା, ନା ମିଳୁଛି ସହାୟତା। ସରକାରଙ୍କ ସମସ୍ତ ପ୍ରକାର ଯୋଜନାରୁ ଏମାନେ ବଞ୍ଚିତ। ଅନ୍ୟପଟେ ସରପଞ୍ଚ ଓ ପିଓଙ୍କୁ ଗୁହାରି କରିଥିଲେ ବି କୌଣସି ସହାୟତା ମିଳିନି। ଏଇଟା ତ ପାଗଳ ଭଳିଆ ହେଉଛୁ ଆଉ। ଆଗରୁ କେଉଁଠି ଥିଲା ସେଦିନ? ଆଗରୁ ବାହାରେ ଥିଲା। ବାହାରୁ ଆସିଲା ପରେ ଏମିତି ହେଲା? ନା ନା, ବାହାରେ ଥିଲା। କ'ଣ ଚାହୁଁଛନ୍ତି ଆପଣ? ସରକାର ଯିଏ କିଛି ସାହାଯ୍ୟ ହେତେ ତାକୁ, ତାଙ୍କର କେହି ନାହାନ୍ତି, କେବଳ ମା ପୁଅ। ଏଇ ବୟସରେ ଯେମିତି ପୁଅ ତାକୁ ରୋଜଗାର କରିକି ଚଳିବା କଥା, କିନ୍ତୁ ତା ନ ହେଇକି ମା ଏଠି ସେଠୁ ମାଗିକି ସରକାରଙ୍କ ପାଖରୁ ଯାହା ସେଇ ଗଣ୍ଡେ ଚାଉଳ ପାଉଛି ଆଉ ଭତ୍ତା ପାଉଛି, ସେଇ ଅନୁସାରେ ସିଏ ଚଳୁଛି ଆଉ। ଆମେ ଚାହୁଁଛେ ଯଥାଶୀଘ୍ର ଯେମିତି ଯଦି ସରକାର କିଛି ଚାହାନ୍ତେ, ତାର ଆର୍ଥିକ ଅନାଟନ ସୁଦୃଢ଼ ହେବା ସହିତ ପୁଅଟା ଯଦି ଭଲ ହେଇପାରତା, ସିଏ ଭଲ ହେଇକି ଚଳିପାରତା ଆଉ। ସରକାରଙ୍କ ମାଳମାଳ ଯୋଜନା, ମାତ୍ର ପ୍ରକୃତ ହିତାଧିକାରୀ ବଞ୍ଚିତ। ବାପିଙ୍କୁ କୌଣସି ସରକାରୀ ବା ବେସରକାରୀ ସହାୟତା ଯୋଗାଇ ଦିଆଗଲେ ହୁଏତ ସୁସ୍ଥ ହୋଇ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତକୁ ଫେରିପାରନ୍ତେ। ତେଣୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ବାପିଙ୍କ ମା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।